ଜୀବନ ମୋର ଘର ନାହିଁ ବୋଲି ତମେ ଏଠି ପଡ଼ିଛ ନା ଅଛି ଲାଇନ ନା ଆସୁଛି ପାଣି ମୁଁ ନରକରେ ରହିବି ଛୁଆ ଦୁଇଟା ବି ମଣିଷ ହେଇପାରିବନି ନିଜର କଷ୍ଟ ଅନ୍ୟର ପରିହାସରେ ବଞ୍ଚୁଛନ୍ତି ପରିବାର ବିଜେଡି ସରକାରଙ୍କ ଏସ୍ସିବି ମେଡିକାଲକୁ ଏନ୍ ପ୍ଲସ୍ ରୂପ ଦେବା ପାଇଁ ଆରମ୍ଭ ହୋଇଥିବା ଯୋଜନାରେ ଉଚ୍ଛେଦ ହୋଇଥିଲା ନିକଟସ୍ଥ ସମସ୍ତ ବସ୍ତି ମା ମଙ୍ଗଳା ବସ୍ତିରେ ରହୁଥିଲେ ଡଲି ଦେବୀ ଓ ତାଙ୍କ ପରିବାର ଉଚ୍ଛେଦ ହେବା ନୋଟିସ୍ ପରେ ସେମାନେ ବସ୍ତି ଛାଡ଼ି ଦେଇଥିଲେ ଏପରିକି ଅନ୍ୟ ଜାଗାରେ ଥଇଥାନ ପାଇଁ ମିଳିଥିଲା ପ୍ରତିଶ୍ରୁତି ହେଲେ ସମୟ ଗଡ଼ିଲା ସରକାରୀ ଅଫିସ୍ ଦୌଡ଼ି ଦୌଡ଼ି ନୟାନ୍ ଥିଲେ ସିନା କିନ୍ତୁ ଡଲିଙ୍କ ପରିବାରକୁ ମିଳିଲାନି ଘର ଖଣ୍ଡେ ଫଳରେ ବର୍ଷେ ଧରି କଲେଜ ଛକ ପାଟରା ସାହିରେ ଥିବା ଏକ ପବ୍ଲିକ ଶୌଚାଳୟରେ ଜୀବନ କାଟୁଛନ୍ତି ଏହି ପରିବାର ନା ଅଛି ଲାଇନ ନା ଆସୁଛି ପାଣି ଭଗବାନଙ୍କୁ ଆଶ୍ରା କରି ଦିନ କାଟୁଛନ୍ତି ପାଣି ଆସୁନି ନାଇଁ ନାଇଁ ତାପରେ ଏଇ ଭିତରେ ଜଙ୍ଗଲ ଫଙ୍ଗଲ ହେଇକି ରହିଥିଲା ତାପରେ ପାଇପ୍ ଫାଇପ୍ ସବୁ ଉଫାଡ଼ି ନେଇଯାଇଛି ଆମେ ଏବେ ଅଛୁ ବୋଲି ଏଇ ପାଇପ୍ ଫାଇପ୍ ସବୁ ଏଇ ଯେତିକି ଯାହା ଟିକେ ରହିଯାଇଛି ତା ପାଇଁକି ଆମେ ଗଛ ବି କାଟିକି ଏଠି ସଫା କରୁଛି ଜଙ୍ଗଲ ନଟି ସଫା କରିକି ରହିଛୁ ଟଙ୍କିଆ କଲର ପାଣି ଆଣୁଛୁ ଘର ତ ମିଳିଲାଣି ବୋଲି ଆଜି ପଡ଼ିକି ଏଠି ରହିଛୁ ଆଉ କ'ଣ କରିବା ଘର ଦ୍ୱାର ତ ନାହିଁ ଆଉ ସବୁ ଅସୁବିଧା ହଉଛି କ'ଣ କରିବୁ ଘର ନାହିଁ ବୋଲିକିନା ଆମେ ଏଠି ପଡ଼ିଛୁ ଆଉ ମାନେ ନାଇନି ନାହିଁ ପାଣି ନାହିଁ ତାପରେ ଲୋକ ବି ଆଉଛନ୍ତି ସିଏ ବି କହୁଛନ୍ତି ଆମେ ଟିକେ ଝାଡ଼ା ଯିବୁ ବାଟ ଗଲା ଲୋକ କ'ଣ ମନା କରିପାରିବୁ ଆମେ ଭଗବାନ ଉପରେ ମାନେ ବାଛିକି ତାଙ୍କ ଉପରେ ଆଶା ଛଡ଼େଇକି ଆମେ ଏଠି ରହିଛୁ ହଁ ମୋର ଘର ନାହିଁ ବୋଲି ତ ମୁଁ ଏଠି ପଡ଼ିଛି ନହେଲେ ମୋର ଯଦି ଘର ହବ ମୁଁ ଏଠୁ ତ ବାହାରି ପଳେଇବି ନା ମୁଁ ଏଠି କାହିଁ ରହିବି ମୁଁ ନରକରେ ରହିବି ଛୁଆ ଦୁଇଟା ବି ମଣିଷ ହେଇପାରିବନି ସେପଟେ ସିଏମ୍ସି ମେୟରଙ୍କ ଓଲଟା ଯୁକ୍ତି କିଏ କାହିଁକି ଶୌଚାଳୟରେ ରହୁଛନ୍ତି ତାକୁ ନେଇ ତଦନ୍ତ ହେବ ଶୌଚାଳୟ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସେଠାରେ ରହିବା ବେଆଇନ ଏହା ସହ ଆହୁରି କହିଛନ୍ତି ଯେଉଁ ବସ୍ତି ସବୁ କଟକରୁ ଉଚ୍ଛେଦ କରାଯାଇଛି ସମସ୍ତଙ୍କୁ ଥଇଥାନ କରାଯାଇଛି ତା ସହ ଜାଗା ମିଶନରେ ମଧ୍ୟ ଜାଗା ଦିଆଯାଇଛି ଏ ପରିବାରକୁ ମଧ୍ୟ ଚିହ୍ନଟ କରି ଥଇଥାନ କରାଯିବ ସେଟା ଆମେ ଇନକ୍ୱାରି କରି ଦେଖିବା ଓ ଶୌଚାଳୟରେ ଆଲାଉ ତ ନାହିଁ କାମ ରହିବା ପାଇଁ ସେ କେମିତି ଆମେ ଦେଖିବା ସେ ପାଟା କିଏ ରାତିରେ ଯାଇ ଶୋଇପଡ଼ିଥିବ ଆମେ ଜାଣିପାରୁନଥିବ ଦିନରେ ନା ଆଲାଉ ନାହିଁ ଆମେ ତାକୁ ଦେଖିବୁ ସେ ପାଟା ଆମେ ପଦକ୍ଷେପ ନେବୁ ଜାଗା ସମସ୍ତଙ୍କୁ ଜାଗା ଦିଆ ଜାଗା ଦିଆ ହେଇନି କାହାକୁ ଆମେ ବସ୍ତି ଜାଗା ମିଶନରେ ଯେଉଁଠି ଉଚ୍ଛେଦ କରୁଛୁ ସମୟ ଜାଗା ଦେଉଛୁ ତାର ଯଦି ଇଚ୍ଛା ନଥିବ ମୁଁ ସେଠି ଯିବିନି ମୋ ରୋଜିରୋଟି ଅଛି ମୁଁ ଏଇଠି ରହିବି ଯେଉଁଠି ମାନେ ସରକାରୀ ଜାଗାରେ ଯେଉଁଠି ରହିବି ଏଇଟା ତ ରହିବ ନା ଯେଉଁଠି ଉଚ୍ଛେଦ କରାହେଇଛି ଗୋଟିଏ ଜାଗା ଆପଣ ସ୍ପଟ୍ ଦେଖିପାରିବେ ନା କାହାକୁ ଆମେ ଥଇଥାନ ନ କରିଛୁ କିଛି ସ୍ଥାୟୀ ପକ୍କା ଘର କରିଛୁ ଯେଉଁଠିକି ଆପଣ ଜାଣିଛୁ ନରଣପୁରରେ ଆମେ ପାଖାପାଖି 850 ଘର ହଜାର ଘର ଆମେ ନେଇଛୁ ଏକ ନମ୍ବର ୱାନ୍ ହଁ ତାଙ୍କୁ ଦେଖିବୁ ତାଙ୍କୁ ଆଗେ ସାଙ୍ଗେ ସାଙ୍ଗେ ଆମେ ନେଇଯାଉଛୁ ଯେଉଁଠି ଶୁଣନ୍ତୁ ଆମର ବିରାଟ ଇଲାକା ବି କରିଛୁ ଆମେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଜାଗା ମିଶନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ହେଲେ ଆଜି ବି କଟକ ଭଳି ସହରରେ ଶୌଚାଳୟରେ ଜୀବନଯାପନ କରୁଛନ୍ତି ଏହି ପରିବାର ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କି ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଦେବାଶିଷ ଧଳଙ୍କ ରିପୋର୍ଟ ମୋବାଇଲ ଫୋନ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ